ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ: ଦାନ୍ତ ମୂଳରେ କେଉଁ ପତ୍ର ଲଗାଇବା ଦ୍ୱାରା ଦାନ୍ତ ବିନ୍ଧା ଓ ଦାନ୍ତ ମାଢ଼ି ଫୁଲା ସମସ୍ୟା ତୁରନ୍ତ ଭଲ ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି କଲରା ପତ୍ର ଏବଂ ଅପସନ୍ ଡି ନିମ୍ବ ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୁଳସୀ ପତ୍ର। ଦାନ୍ତ ମୂଳରେ ତୁଳସୀ ପତ୍ର ଲଗାଇବା ଦ୍ୱାରା ଦାନ୍ତ ମାଢ଼ି ବିନ୍ଧା ଓ ଦାନ୍ତ ଫୁଲା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ: କେତେ ବର୍ଷ ବୟସ ପରେ ମଣିଷର ମସ୍ତିଷ୍କ ଦୁର୍ବଳ ହେବାକୁ ଲାଗିଥାଏ? ଅପସନ୍ ଏ 40 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 70 ବର୍ଷ ଏବଂ ଅପସନ୍ ଡି 30 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 40 ବର୍ଷ। 40 ବର୍ଷ ବୟସ ପରେ ମଣିଷର ମସ୍ତିଷ୍କ ଦୁର୍ବଳ ହେବାକୁ ଲାଗିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ: ସବୁଦିନ ଆତ ଖାଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ? ଅପସନ୍ ଏ ଶ୍ୱାସ ରୋଗ, ଅପସନ୍ ବି ସର୍ଦ୍ଦି ସମସ୍ୟା ରୋଗ, ଅପସନ୍ ସି ମଧୁମେହ ରୋଗ ଏବଂ ଅପସନ୍ ଡି ଅର୍ଶ ରୋଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ୱାସ ରୋଗ। ସବୁଦିନ ଆତ ଖାଇବା ଦ୍ୱାରା ଶ୍ୱାସ ରୋଗ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ: ସବୁଦିନ ସକାଳୁ ଗୁଡ଼ ସହିତ ଭଜା ବୁଟ ଖାଇଲେ କ'ଣ ଶରୀରରେ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ରକ୍ତ ଏବଂ ଅପସନ୍ ଡି ବୁଦ୍ଧି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶକ୍ତି। ସକାଳୁ ଗୁଡ଼ ସହିତ ଭଜା ବୁଟ ଖାଇଲେ ଶରୀରରେ ଶକ୍ତି ବୃଦ୍ଧି ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ: ମହୁ ସହିତ କ'ଣ ଖାଇଲେ ପେଟର ଚର୍ବି ଖୁବ୍ ଶୀଘ୍ର କମି ଯାଇଥାଏ? ଅପସନ୍ ଏ ମେଥି ଖାଇଲେ, ଅପସନ୍ ବି ଡାଲଚିନ୍ ଖାଇଲେ, ଅପସନ୍ ସି ଜିରା ଖାଇଲେ ଏବଂ ଅପସନ୍ ଡି ଅଦା ଖାଇଲେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଲଚିନ୍ ଖାଇଲେ। ମହୁ ସହିତ ଡାଲଚିନ୍ ଖାଇଲେ ପେଟର ଚର୍ବି ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ: ଭୃସଙ୍ଗ ପତ୍ର ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ? ଅପସନ୍ ଏ କୋଲେଷ୍ଟ୍ରଲ୍ ସମସ୍ୟା, ଅପସନ୍ ବି ରକ୍ତ ପରିଷ୍କାର ରହିଥାଏ, ଅପସନ୍ ସି କ୍ୟାନ୍ସର ସମସ୍ୟା ଏବଂ ଅପସନ୍ ଡି ଡାଇବେଟିସ୍ ସମସ୍ୟା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଲେଷ୍ଟ୍ରଲ୍ ସମସ୍ୟା। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା କୋଲେଷ୍ଟ୍ରଲ୍ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ: ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ପ୍ରତିଦିନ କ'ଣ ଖାଇବା ଉଚିତ? ଅପସନ୍ ଏ ଡାଲଚିନ୍, ଅପସନ୍ ବି ମାଣ୍ଡିଆ ଗୁଣ୍ଡ, ଅପସନ୍ ସି ହଳଦୀ ଏବଂ ଅପସନ୍ ଡି ପିଆଜ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିଆଜ। ପିଆଜକୁ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ: କ'ଣ ଖାଇବା ଦ୍ୱାରା ବସ୍ରେ ଯାତ୍ରା କଲାବେଳେ ବାନ୍ତି ହୋଇନଥାଏ? ଅପସନ୍ ଏ ସେଓ ଖାଇଲେ, ଅପସନ୍ ବି କଦଳୀ ଚୋପା ଖାଇଲେ, ଅପସନ୍ ସି ଅଦା ରସ ଖାଇକି ବସିଲେ ଏବଂ ଅପସନ୍ ଡି ପିଜୁଳି ଜୁସ୍ ପିଇଲେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଦା ରସ ଖାଇବା ଦ୍ୱାରା। ଅଦା ରସ ଖାଇବା ଦ୍ୱାରା ବସ୍ରେ ଯାତ୍ରା କଲାବେଳେ ବାନ୍ତି ହୋଇନଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ: ହଳଦୀ ସହିତ କ'ଣ ମିଶାଇ ଖାଇବା ଦ୍ୱାରା ଶରୀରରେ କ୍ୟାଲସିୟମ୍ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କ୍ଷୀର ଖାଇବା ଦ୍ୱାରା, ଅପସନ୍ ବି କଦଳୀ ଖାଇବା ଦ୍ୱାରା, ଅପସନ୍ ସି ଚିନି ଖାଇବା ଦ୍ୱାରା ଏବଂ ଅପସନ୍ ଡି ଗୁଡ଼ ଖାଇବା ଦ୍ୱାରା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ଷୀର ଖାଇବା ଦ୍ୱାରା। ହଳଦୀ ସହିତ କ୍ଷୀର ମିଶାଇ ଖାଇବା ଦ୍ୱାରା କ୍ୟାଲସିୟମ୍ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ, ପାନ ମଧୁରୀ ଖାଇବା ଦ୍ୱାରା। ଅପସନ୍ ବି, ପିଆଜ ଖାଇବା ଦ୍ୱାରା। ଅପସନ୍ ସି, ମହୁ ଖାଇବା ଦ୍ୱାରା ଏବଂ ଅପସନ୍ ଡି, ଦହି ଖାଇବା ଦ୍ୱାରା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପାନ ମଧୁରୀ ଖାଇବା ଦ୍ୱାରା। ରାତିରେ ଖାଦ୍ୟ ଖାଇସାରିବା ପରେ ପାନ ମଧୁରୀ ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ନାସପାତିକୁ ଖାଇବା ଦ୍ୱାରା କେଉଁ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ? ଅପସନ୍ ଏ, ପାଚନତନ୍ତ୍ର ସୁସ୍ଥ ରହିଥାଏ। ଅପସନ୍ ବି, ମୋଟାପଣ ସମସ୍ୟା। ଅପସନ୍ ସି, କୋଷ୍ଠକାଠିନ୍ୟ ରୋଗ ଏବଂ ଅପସନ୍ ଡି, ରକ୍ତହୀନତା ସମସ୍ୟା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପାଚନତନ୍ତ୍ର ସୁସ୍ଥ ରହିଥାଏ। ନାସପାତିକୁ ଖାଇବା ଦ୍ୱାରା ଶରୀରରେ ପାଚନତନ୍ତ୍ର ସୁସ୍ଥ ରହିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳକୁ ପୋଡ଼ି ଖାଇବା ଦ୍ୱାରା କାଶ ଏବଂ ଥଣ୍ଡା ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ, ସେଉକୁ ପୋଡ଼ି ଖାଇଲେ। ଅପସନ୍ ବି, ପିଜୁଳିକୁ ଖାଇଲେ। ଅପସନ୍ ସି, ଅଙ୍ଗୁରକୁ ଖାଇଲେ ଏବଂ ଅପସନ୍ ଡି, ସଫେଇତାକୁ ଖାଇଲେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପିଜୁଳିକୁ ପୋଡ଼ି ଖାଇବା ଦ୍ୱାରା। ପିଜୁଳିକୁ ପୋଡ଼ି ଖାଇବା ଦ୍ୱାରା ଥଣ୍ଡା ଏବଂ କାଶ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ରକୁ ଜୁସ୍ କରି ପିଇବା ଦ୍ୱାରା ଡେଙ୍ଗୁ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ? ଅପସନ୍ ଏ, ବେଲପତ୍ର। ଅପସନ୍ ବି, କଖାରୁ ପତ୍ର। ଅପସନ୍ ସି, ତୁଳସୀ ପତ୍ର ଏବଂ ଅପସନ୍ ଡି, ଅମୃତଭଣ୍ଡା ପତ୍ର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅମୃତଭଣ୍ଡା ପତ୍ର। ଅମୃତଭଣ୍ଡା ପତ୍ରକୁ ପିଇବା ଦ୍ୱାରା ଡେଙ୍ଗୁ ଜ୍ୱର ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଗୁଡ଼ ସହିତ କ'ଣ ଖାଇଲେ ପେଟରେ ଥିବା ବର୍ଜ୍ୟବସ୍ତୁ ମଳ ରୂପରେ ସବୁ ବାହାରି ଯାଇଥାଏ? ଅପସନ୍ ଏ, ଧନିଆ ଖାଇଲେ। ଅପସନ୍ ବି, ତୁଳସୀ ଖାଇଲେ। ଅପସନ୍ ସି, କ୍ଷୀର ଖାଇଲେ ଏବଂ ଅପସନ୍ ଡି, ଗରମ ପାଣି ଖାଇଲେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କ୍ଷୀର ଖାଇଲେ। ଗୁଡ଼ ସହିତ କ୍ଷୀର ଖାଇଲେ ପେଟରେ ଯାହା ବର୍ଜ୍ୟବସ୍ତୁ ଥବ, ସବୁ ମଳ ଆକାରରେ ବାହାରି ଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ସବୁଦିନ ସକାଳୁ ଦୁଇଟି କାଜୁ ଖାଇବା ଦ୍ୱାରା ଶରୀରର କେଉଁ ଅଙ୍ଗ ସବୁବେଳ ପାଇଁ ସୁସ୍ଥ ରହିଥାଏ? ଅପସନ୍ ଏ, ହାଡ଼। ଅପସନ୍ ବି, ପାକସ୍ଥଳୀ। ଅପସନ୍ ସି, କିଡ଼ନୀ ଏବଂ ଅପସନ୍ ଡି, ଲିଭର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହାଡ଼। ସବୁଦିନ କାଜୁ ଖାଇବା ଦ୍ୱାରା ହାଡ଼ ସବୁବେଳ ପାଇଁ ସୁସ୍ଥ ରହିଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।